ନମସ୍କାର ମୁଁ ଦୀପକ ସେନାପତି ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ ଡାଳିମ୍ବ କୁମର କଥା ପରିବେଷଣ ପରଶୁରାମ ବେହେରା ଗୋଟିଏ ଦେଶରେ ଜଣେ ରଜା ଥାଆନ୍ତି ତାଙ୍କର ଦୁଇ ଭାରିଜା ହେଲେ କାହାରି କିଛି ପିଲାଛୁଆ ହେଲାନି ରାଜା ସବୁବେଳେ ଚିନ୍ତା କରୁଥାନ୍ତି ବହୁତ ଦାନ ଦକ୍ଷିଣା ଦେଉଥାନ୍ତି କେମିତି ପୁଅଟିଏ ହେବ ଦିନେ ସେ ରାଇଜକୁ ଜଣେ ସିଦ୍ଧପୁରୁଷ ଆସିଲେ ସେ ଲୋକମାନଙ୍କୁ ପଚାରିଲେ ରାଜା ଏତେ ଦାନ ଦକ୍ଷିଣା କାହିଁକି ଦେଉଛନ୍ତି ମନ୍ତ୍ରୀ କହିଲେ କଥା କ'ଣ କି ଗୋସେଇ ରାଜାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପିଲାଛୁଆ ହେଲାନି ସେଇଥିପାଇଁ ସେ ଦାନ ଧର୍ମ କରୁଛନ୍ତି କାଳେ ତାଙ୍କର ପିଲାଛୁଆଟିଏ ହେବ ସାଧୁ ଜଣକ ରାଜାଙ୍କୁ ଡକେଇଲେ ଆଉ ରାଜାଙ୍କ ହାତରେ ଗୋଟିଏ ଡାଳିମ୍ବ ଦେଇ କହିଲେ ରାଜନ ଏ ଡାଳିମ୍ବଟି ନେଇ ତୁମ ଦୁଇ ରାଣୀଙ୍କୁ ଦିଅ ଏ ଡାଳିମ୍ବ ଖାଇଲେ ସେମାନେ ନିଶ୍ଚୟ ଗର୍ଭବତୀ ହେବେ ଏମିତି କିଛି ଦିନ ଗଲା ସାନରାଣୀ ଆଗେ ଗର୍ଭବତୀ ହେଲେ ବଡ଼ରାଣୀ ସାନରାଣୀଙ୍କୁ ଜମା ଆଖିରେ ଦେଖିପାରେନି ତା'ପରେ ପୁଣି ଏ ଗର୍ଭବତୀ ହେବାର ଦେଖି ତା'ର ହିଂସା ଦୁଇଗୁଣ ବଢ଼ିଗଲା ଏଣୁ ସେ ଭାରି ଚିନ୍ତାରେ ଥାଏ କେମିତି କ'ଣ କରି ସାନରାଣୀ ପେଟରେ ଥିବା ପିଲାଟାକୁ ସେ ନଷ୍ଟ କରିଦେବ ଦିନେ ଚାକରାଣୀ ଧାଇ ହାତରେ ଗୁଡ଼ାଏ ବିଷ ଲଡ଼ୁ ଦେଇ ପଠେଇଲା ଧାଇ ଯାଇ ସାନରାଣୀଙ୍କୁ କହିଲା ୟାକୁ ବଡ଼ରାଣୀ ଦେଇଛନ୍ତି ତମେ ଖାଇବ ବୋଲି ତାପରେ ସାନରାଣୀ କ'ଣ କଲା ନା ସାଧୁଙ୍କ ନାଁକୁ ସ୍ମରଣ କରି ସେ ଲଡ଼ୁ ସବୁ ଖାଇଦେଲା ଯାହାଫଳରେ ସାନରାଣୀଙ୍କର ଆଉ କିଛି ହେଲାନି ଯେଉଁଦିନ ଦଶମାସ ଦଶ ଦିନ ପୁରିଲା ସେଇଦିନ ସାନ ରାଣୀଙ୍କ କୋଳରେ କୁଆଁ ଡାକ ଶୁଭିଲା ତାଙ୍କର ପୁଅଟିଏ ହେଲା ରାଜା ଭାରି ଖୁସି ହେଲେ ରାଜ୍ୟ ସାରା ଡେଙ୍ଗୁରା ଦିଆଗଲା ସମସ୍ତେ ଆନନ୍ଦ ଉତ୍ସବ ପାଳିଲେ ଷଠି ପଞ୍ଚୁଆତି ବାରାତ୍ରି ଗଲା ଏକୋଇଶିଆ ଦିନ ସେ ସିଦ୍ଧପୁରୁଷ ଜଣକ ପୁଣି ଆସିଲେ ଆଉ ସେ ପୁଅର ନାଁ ଦେଇଗଲେ ଡାଳିମ୍ବ କୁମାର ସାନରାଣୀଙ୍କୁ ଗୋପନରେ କହିଗଲେ ଏ ପୁଅ ସହଜରେ ମରିବନି ତମର ଯେଉଁ ଦାଣ୍ଡପୋଖରୀ ଅଛି ତା ଭିତରେ ଗୋଟିଏ ରାଘବ ବାଳିଆ ଅଛି ଆଉ ତା' ପେଟ ଭିତରେ ଗୋଟିଏ ଫରୁଆ ଅଛି ତା ଭିତରେ ଯେଉଁ ଡାଳିମ୍ବ ହାର ଅଛି ତମ ପୁଅର ଜୀବନ ସେଇଥିରେ ଅଛି ସେ ହାରକୁ ସେ ଫରୁଆ ଭିତରୁ ବାହାର କରି ଯଦି କେହି ପିନ୍ଧିବ ତାହେଲେ ଯାଇ ଏ ପୁଅ ମରିବ ଏହା କହି ସିଦ୍ଧପୁରୁଷ ଜଣକ ଚାଲିଗଲେ ଡାଳିମ୍ବ କୁମାରକୁ ଛଅ ସାତ ବର୍ଷ ହେଇଗଲା পাঠ পড়া তার পা প্রতায় ভারি শ্রদ্ধা সে অনেকগুড়িয়ে পারা পোষি থাকে পারা চরিবা ছাড়িদেলে তা ভিতর গোটি দুইটা বড়রাণী দুয়ারক চরিবুলি যাতে বড়রাণী তাকে সবু ধরিকি রখে ডা কুমার যেত বেড়ে তা পা মে বড়রাণী কহে তো বোক পচারু তো জীবন কেউ যদি একথা বুঝি আসি তু মতো কবু তা পা দেবী ডামর যাই তা পচারে তা জীবন তা মা কহে তুই সে কম পাইবু এমি ইয়ড়ু সিয়াড়ি মা তা পুব কু ভুলে দিয়ে হলে বড়রাণীবি পারা দিয়ে নিমি গোটিয়ে দিয়েটি রু রকু বড়রাণী সবুক রক্ষিদেলা ইয়ে মগিলু কহিলা দেখ তো জীবন কৌঠি অতলে এ পা মু তোতে জমা দেবিনি তো বো যদি তোতে সহজে ন কুচি তাহলে তুই রুজু রগে তোতে আপে কহি দব। ୟା ପରେ ଡାଳିମକୁମର ଯାଇ ସତକୁ ସତ ଋଷି ବସିଲା ଗଲା ଜିଦ୍ ଲଗେଇଲା ମାଆ ସାଙ୍ଗରେ ବାରମ୍ବାର ମାଆକୁ ପଚାରିଲା କହ ମା ମୋ ଜୀବନ କୋଉଠି ଅଛି ମା ପଚାରିଲା ତୋତେ ଏ କଥା କିଏ ଶିଖେଇଛି କାହିଁକି ତୁ ଅଯଥାରେ ଜିଦ୍ କରୁଛୁ ପୁଅ କହିଲା ମା ମୋତେ କେହି ବି ଶିଖାଇ ନାହାନ୍ତି ମୁଁ ନିଜେ ଜାଣିବାକୁ ଚାହୁଁଛି ମୋତେ କହ ମୋ ଜୀବନ କୋଉଠି ଅଛି ଏମିତି ଜିଦ୍ କରି କରି ମା'ଠାରୁ ସବୁ ସତକଥା ଆଦାୟ କରିନେଲା ତାପରେ ସେ ଯାଇ ବଡ଼ରାଣୀ ଆଗରେ ସବୁ କଥା କହିଦେଲା ବଡ଼ରାଣୀ ସବୁ ଶୁଣିଲା ତାପରେ ପାରା ସବୁ ଛାଡ଼ିଦେଲା তা পরদিন বড়রাণী কন কলা না ধরে রাজা পাখু খবর পঠাইলা আহলা কড়িঙ্ দেহ ভারি খারাপ সে দাণ্ড গড়িয়া মাছ মারবে তাভিতা অনে যাই তা দেহ ভাল হব রাজা তো এত কথা জাঁতি নিজা কে হো ঠিক ধিবর মানুষ ডাকিদেলে আহলে জাল পকাও বড় জাল থাক বুলে আনি আউথে বুলে আনলা বেড়ে সে রাঘব মাছ তাকু তা উসুকু নিয়ে গলে ବଡ଼ରାଣୀ ନିଜେ ସେ ମାଛକୁ କାଟି ବସିଲା ତାକୁ ଦିଗର କରି କାଟିଦେବା ପରେ ପେଟକୁ ଚିରି ସେ ଫରୁଆ କାଢ଼ି ଆଣିଲା ଆଉ କହିଲା ନିଅ ଏ ମାଛକୁ କାଟିକୁଟି ତରକାରୀ କର ତାପରେ ସେ ଫରୁଆରୁ ହାରଟିକୁ କାଢ଼ି ନିଜ ବେକରେ ପିନ୍ଧିଲା ଯାହାଫଳରେ ଡାଳିମ୍ବକୁ ମୋର ମରିଗଲା ସାନରାଣୀ କାନ୍ଦି ଉଠିଲେ ଆଉ ସମସ୍ତେ ଯାଇ ଦେଖନ୍ତି ଯେ ଡାଳିମ୍ବକୁ ମୋର ମରିପଡ଼ିଛି ରାଜା ଭାରି ବ୍ୟସ୍ତ ହେଲେ ଆଉ କହିଲେ ୟାକୁ ନେଇଯାଅ ଗୁଆ ଘିଅ ଚନ୍ଦନ କାଠ ଦେଇ ଦାହ କରିଦେବ কহিলা মোডা হ'ব নেকি পোটা হ'ব নে বনস্ত ভিতৰত গোটেই ঘৰ তোদ সেই ঘৰ ভিতৰত সবু খাই পদাৰ্থ ৰূপ পোখৰী খোলা হ'ব আাৰি পাখাক পচেৰী বুলিব ফুল বগিচা হ'ব মোৰ পু তাৰি ভিতা সেংকে এইচবুৰ ব্যৱস্থা কৰিদে ডামকুমৰ কুইাৰে ৰখিলে ইয়াতে বড়ী কণ কলে না সেই হাৰক দিন যাক লৈ দিয়ে কা দেখিব তাৰপৰা ডামকুমৰ দিন যাক মৰে ৰাতি হেলাৰু যি উঠে হাৰ টি যে বড়ৰাণী বেকৰু কাঢ়ি থৈ দিয়ে চাগে চাগে ডামকুমৰ এপটৰে উঠে খাই পি বুলে সবু কৰে এমি ৰাতি যাক কয় সকাালু মৰিছু আছৰ ৰাজা ঝিয়াই বৰ খোজা চালিলা য'ত যেতিয়া খোজিলে হেলে ভাল বৰ কোঠি মিলানি ৰাজা বড় ব্যস্ত পণ্ডিত মানুহ ডকেইলে আপাৰিলে পণ্ডিতে মোৰ ঝিয় কাহি বৰ মিলুনিন ପଣ୍ଡିତମାନେ ଗଣନା କରି କହିଲେ ଯେ ଦିନରେ ମରୁ ଥିବ ଆଉ ରାତିରେ ଯେଉଁ ଥିବ ଯିଏ ସେ ହିଁ ଜେମାଙ୍କୁ ବାହା ହେଇପାରିବ ରାଜା ରାଗି ଯାଇ କହିଲେ ଇଏ ଅଲକ୍ଷଣୀର ମୁହଁ ମୁଁ ଚାହିଁବିନି ଗୋଟା ମଲା ମଣିଷକୁ ଇଏ ବାହା ହେବ ଏମିତିକା ବର କେଉଁଠୁ ଆସିବ ୟାକୁ ଶୀଘ୍ର ରାଜବାଟରୁ ବାହାର କରିଦିଅ ସତକୁ ସତ ସେ ଝିଅକୁ ବାହାର କରିଦେଲେ ଝିଅଟି ବୁଲି ବୁଲି ଆସି ଡାଳିମକୁମର ଯେଉଁ ବନସ୍ତରେ ଅଛି ସେଇ ବଣରେ ପହଞ୍ଚିଲା ଦେଖିଲା ବନସ୍ତ ଭିତରେ ଗୋଟିଏ ଘର ଦିଶୁଛି যাই সে ফুল বগিচার রহিলা নিজ দুঃখরে কান্দু থাকে রাতে হল পুয়া উঠিলা গাধে আসি রাঁধিলা বাড়িলা খাইলা পিলা আুল বগিচা আসিলা বেড়ে দেখিলা ঝিওটি কি বসি কান্দুচি ডা মর আসি পচার ঝিউটি কহিলা মুখ দেশ রাজা ঝিও মোপা বর খোঁজা চালা পণ্ডিত মানে এমি গণনা করে গোটে অজব কথা কহিলে যে বাপা মতো ঘর বাহার করেদ তা ডামকুমর পচার কণ সে অজব কথা রাজা ঝিউ কহিলা পণ্ডিত মানে কহিলে যৌ পু দিনরে মরুব আতিরে যিউব সে হি মতো বা হব তমে কহিল এমিতি কর কোটি অনেক ডা কুমার কহিলা হচ্ছি তোমার সেই বর বিধাত এমিটি গোটি ঘটনা ঘটেছি দুনিয়া প্রথম লোক মু দিনরে মরে আও রাতের জিয়ে তাপরে সে রাজা ঝিউ কু ঘর ভিতরক দুই জন যাকে আনন্দে রহিলে খাইলে পিলে বসিলে উঠিলে ଦିନେ ରାଜାଝିଅ ପଚାରିଲା ଡାଳିମ୍ବ କୁମାରଙ୍କୁ ଆଚ୍ଛା ମୋତେ କହିଲ ତମର ଏ ଅବସ୍ଥା କ'ଣ ପାଇଁ କ'ଣ ପାଇଁ ତମେ ଦିନରେ ମରିଯାଅ ଆଉ ରାତିରେ ପୁଣି ଜିଇ ଉଠାଳିମ୍ବ କୁମାର ସେ ରାଜାଝିଅ ଆଗରେ ଗୋଟି ଗୋଟି କରି ସବୁ କଥା ବର୍ଣ୍ଣନା କଲା ରାଜାଝିଅ ସବୁ ଶୁଣି ମନକଥା ମନରେ ରଖିଥାଏ ଏମିତି କେତେଦିନ ବିତିଗଲା ତାର ଗର୍ଭ ହେଲା ପୁଣି ପୁଅଟିଏ ଜନ୍ମ ହେଲା ପୁଅଟିକୁ ଦୁଇ ଚାରି ବର୍ଷ ହେଇଗଲା ଦିନେ ସେ ଝିଅ କ'ଣ କଲାନା ପୁଅକୁ ବାପ ପାଖରେ ଛାଡ଼ିଦେଲା ଗୋଟିଏ ଭଣ୍ଡାରୁଣୀ ବେଶ ଧରି টোকেইটিয়ে কাখেইলা আট পচাৰি পচাৰিকা গল ৰাজা ঘৰক আগে সানৰাণী পাখক গ'ল তাক দণ্ডবত কলা আানীৰ পুঁ মৰবা দিন ঠাৰণৰে জমাছুখ নাই কহিলা তুমি দেখুন সেই ক'ত থিয় খোজি যায় বড়ৰাণী পাখে পহঁচিলা আদিন নখ কটা হেৰি আচিলা আছিল তোমাৰ নখটিকে কাটিদেৱি বড়ি পচারলে আলো তু কি তো ঘর কৌঠি তে এটি কিছি আনি কহিলা বুঝিল রাণী মা মো ঘর এ দেশের নুহ মু তোমার ভুণীর মৌলা ঝিও ভৌণী আস আস ডে হয়ে যাব তে মো পুয়া কাঁদুব আগে মু তোমার নখ টিকিয়ে কাটি যা আজ খালি নখ কাটি যাবি কাল পুয়নেকি আসবি আলতা লগাই যাবি তরতর হয়ে নখ কাটি সে চালগাল তা পর দিন পুয় সাগরে আসিলা পুকুর শিখাই দিয়ে বড়রাণী বেকরে যে হার অ দেখ মগি সি যেতে মতো কাড়ি দেখব সেতবে তুই কোণ করি না সে হার তুই মো হাত ছড়াই নবু আো হাত আনিলা বেড়ে তুই এমিতি কান্দিব যে মুবি থাউ পিল কান্দুছি আজ সে যাব তা মন বুঝি গেলে কাল বলে আনি যিনি এমি পুবক শিখাই কি বড়রাণী পাখে যাই পৌঁছিলা বড়রাণী নখ কাটি দে ସେ ତାଙ୍କ ବେକକୁ ଅନେଇ ଦେଇ କହିଲା ରାଣୀମା ଏଡ଼େ ସୁନ୍ଦର ହାର କେଉଁଠୁ ଆଣିଥିଲ ମା ଏମିତିକା ହାର କେଉଁ ଦେଶ ବଣିଆ ଗଢ଼ିଛି ଇଏ ତ ଆମ ଦେଶର ବଣିଆ ଗଢ଼ିଲା ଭଳିଆ ମୋତେ ଲାଗୁନି ଭାରି ବଢ଼ିଆ ହେଇଛି ମୋ ମା ବଡ଼ ରାଣୀ କହିଲା ନା ନା ଇଏ ଏ ଦେଶର ନୁହଁ ୟାକୁ ଆମ ବାପ ଘର ବଣିଆ ଗଢ଼ିଛି ତାପରେ ବାରିକି ଆଣି କହିଲା ରାଣୀମା ଟିକେ ଦେଖେଇଲ ଦେଖେଇଲ ହାରଟି କେମିତି ହେଇଛି ଭାରି ବଢ଼ିଆ ଲାଗୁଛି ମୋ ତାପରେ ବଡ଼ରାଣୀ ବାରିକିଆଣୀ କଥାରେ ଖୁସି ହୋଇ ବେକୁରୁ ହାରଟା କାଢ଼ି ଆଣିଲା ଆଉ ବାରିକିଆଣୀ ହାତରେ ଦେଲା ସେ ହାରଟିକୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ତା ପୁଅ ଝାମ୍ପି ନେଇଗଲା ତାପରେ ବାରିକିଆଣି ବଡ଼ରାଣୀଙ୍କୁ ନଖ କାଟି ଦେଇ ଅଳଦା ଲଗାଇ ଦେଲା ଆଉ ତାପରେ ପୁଅକୁ ତାଗିଦ୍ କରି କହିଲା ଦେବେ ସେ ହାର ଦିଏ ରାଣୀମାଙ୍କ ହାର ଫେରେଇ ଦେଇ ଆମେ ପୁରା ଘରକୁ ଯିବା ଦେ କିନ୍ତୁ ପୁଅ ଆଉ ଛାଡ଼ିଲାନି କାନ୍ଦିକି ଏମିତି ଗଡ଼ିଲା ଯେ ତାକୁ ସମ୍ଭାଳିବା କଷ୍ଟ ହେଲା ତାପରେ ବାରିକିଆଣୀ କହିଲା ରାଣୀମା ପୁଅ ତ ଆଉ ସମ୍ଭାଳି ହେଉନି ମୋତେ ଲାଗୁଛି ସେ ହାର ଏତେ ସହଜରେ ସେ ଦେବନି ଆଜି ନେଇଯାଇଥାଉ କାଲି ତା ମନ ବୁଝିଗଲେ ମୁଁ ଆପେ ଆଣିକି ଦେଇଯିବିନି ରାଣୀମା କହିଲେ ହଉ ଠିକ୍ ଅଛି ସେ ଆଜି ନେଇଯାଉ ତା ମନ ବୁଝିଗଲେ ତୁମେ କାଲି ଆଣି ମୋତେ ଫେରାଇଦେବ ଯା ତାପରେ ଝିଅଟି କ'ଣ କଲା ନା ସେ ହାର ନେଇ ଘରକୁ ଆସିଲା ଆଉ ଦିନେ ସେ ରାଜାବାଟୀକୁ ଗଲାନି କି ହାର ଫେରାଇଲାନି ସେଇ ଦିନଠାରୁ ଡାଳିମ୍ବକୁ ମୋର ସବୁବେଳେ ଜିଲା ଦିନରେ ଜିଲା ଆଉ ରାତିରେ ବି ଯଲା ରାଜାଙ୍କର ମାଳିଟିଏ ଥାଏ ଯେ ସବୁଦିନେ ସେ ସେଇ ବଗିଚାକୁ ଫୁଲ ତୋଳିବାକୁ ଯାଏ ସେ ଲକ୍ଷ୍ୟ କଲା ଆଗରୁ ତ ଇଏ ସ୍ଥାନଟା ଭାରି ନିଃଶବ୍ଦ ଥାଏ ଏବେ ଗହଳ ଚହଳ ଲାଗିଲା ଭଳି ଲାଗୁଛି ତାପରେ ମାଳି ଆସି ରାଜାଙ୍କୁ କହିଲା ମଣିମା ଆପଣଙ୍କୁ ଗୋଟିଏ କଥା କହିବାକୁ ଭାରି ଭୟ ଲାଗୁଛି ରାଜା ପଚାରିଲେ ଆରେ ଭୟ କାହିଁକି ଲାଗୁଛି କ'ଣ ହେଇଛି କହ ମାଳୀ କହିଲା ମଣିମା ବନସ୍ତ ଭିତରେ ଯେଉଁ ନଅର ଭିତରେ ସାମୁ ଡାଳିମ୍ବ କୁମାରକୁ ରଖିଦେଇ ଆସିଥିଲେ ସେଠିକି ତ ମୁଁ ସବୁଦିନ ଫୁଲ ତୋଳିବାକୁ ଯାଉଥିଲି ସେଠି ତ ସବୁବେଳେ ସୁନସାନ ଲାଗୁଥିଲା ହେଲେ ଏଇ କେଇଦିନ ହେଲା ମୁଁ ଲକ୍ଷ୍ୟ କରୁଛି ସେଠି ଭାରି ଗହଳ ଚହଳ ଲାଗୁଛି ରାଜା କହିଲେ ଆଚ୍ଛା ଠିକ୍ ଅଛି ମୁଁ କାଲି ଯାଇ ଦେଖି ଆସିବି ସେଠି କ'ଣ ହେଉଛି ସେ ଦିନ କ'ଣ ଗଲା ତା ପରଦିନ ମାଳିକୁ ସାଙ୍ଗରେ ନେଇ ରାଜା ସେଇ ବନସ୍ଥ ଭିତର ନ ରଖୁଗଲେ ବୁଲିବାକୁ ଆଉ ଦେଖିବାକୁ ସେଠି କ'ଣ ହେଉଛି ଡାଳିମ୍ବ କୁମାର ଘର କବାଟ ଫିଟେଇ ଦେଖିଲା ବେଳକୁ ଡାଳିମକୁ ମୋର ଖଟ ଉପରେ ବସିଛି ତା ଭାରିଯା ତଳେ ବସିଛି ଆଉ ଡାଳିମକୁମର ପୁଅ ତା ପାଖରେ ବସିଛି ରାଜା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଡାଳିମକୁମରକୁ ଘଟଣା ବିଷୟରେ ପଚାରିଲେ ଡାଳିମକୁମର ବାପାଙ୍କ ଆଗରେ ସବୁ ସତକଥା କହିଲା ବଡ଼ରାଣୀ ଯାହା ଯାହା କୁଟକପଟ କରିଥିଲା ଆଦେରୁ ପ୍ରାନ୍ତ କରି ସବୁ ରାଜାଙ୍କ ଆଗରେ ବୁଝେଇ କହିଲା ସେ ରାଜା ଝିଅ ଆଉ ଛୋଟ ପୁଅକୁ ଦେଖି ଡାଳିମକୁମରକୁ ରାଜା ପଚାରିଲେ ଏମାନେ ସବୁ କିଏ ରାଜା ଝିଅ କହିଲା ମୁଁ ଆପଣଙ୍କର ବୋହୂ ଆଉ ଇଏ ଛୋଟ ପୁଅଟି ହେଉଛି ଆପଣଙ୍କ ନାତି ଆଉ ଯେଉଁ ଯେଉଁ ଘଟଣା ସବୁ ଘଟିଥିଲା ଝିଅଟି ସବୁ ଶ୍ୱଶୁରଙ୍କ ଆଗରେ କହିଲା ଭଣ୍ଡାରୁଣୀ ବେଶ ହୋଇ କେମିତି ବଡ଼ରାଣୀଙ୍କଠାରୁ ହାର ଆଣିଥିଲା ସେ କଥା ବି ରାଜାଙ୍କ ଆଗରେ କହିଦେଲା ରାଜା ପୁଅ ବୋହୂ ନାତି ସମସ୍ତଙ୍କୁ ପାଖରେ ପାଇ ବହୁତ ଖୁସି ହେଲେ ସେମାନଙ୍କୁ ଉଆସକୁ ନେଇଗଲେ ଆଉ ତା ପରଦିନ ରାଜା ବଡ଼ରାଣୀଙ୍କୁ ପାଖକୁ ଡାକିଲେ ଏ ବିଷୟରେ ପଚାରିଲେ ବଡ଼ରାଣୀ ଆଉ କିଛି ଉତ୍ତର ଦେଇପାରିଲେନି ତାପରେ ରାଜା କ'ଣ କଲେ ନା ସେ ଦେଶର ବାରିକଙ୍କୁ ଡକେଇଲେ ବଡ଼ରାଣୀଙ୍କୁ ନଣ୍ଡା କରି ଗୋଟିଏ ଗାଲରେ ଚୂନ ଆଉ ଗୋଟିଏ ଗାଲରେ କଳା ଲଗାଇ ରାଇଜରୁ ବାହାର କରିଦେଲେ ତାପରେ ରାଜା ସାନରାଣୀ ପୁଅ ବୋହୂ ନାତିଙ୍କୁ ନେଇ ସୁଖରେ ରାଇଜ କଲେ